नमस्कार जय जगन्नाथ कटक बालीजात्रा ब्लॉग को स्वागत करुच्ची मु रश्मि। तो कार्तिक पूर्णिमाटा प्राय 7 दिन धरी गड़गड़िया घाट में माँ नदी कूल में बालीजात्रा अनुष्ठित होता है। तो आम आज डे 3 रे आसु बालीजात्रा बुलायापी आ सांगर अच्छा साई पिला मो भाई तो चलतु देखा एथर बालीजात्रा कौन कौन नुआ सब आसी कौन कौन नुआ खाଇବା सब आसी कौन सब नुआ स्टल सब पड़ी। तो चलते एंजॉय करिबा हमर आज बालीजात्रा ब्लॉग टाक। तो पार्किंग आसी आम मेन सेंटर जोटा बोईत गेट पाखे पहुँची गलुन। तो चलते आम बालीजात्रा यात्राटा ये स्टार्ट करिबा। लेट्स गो। पहुंचे जो डिजिटल एक्सपीरियंस प्रदर्शनी कटक बालीजात्रा 2023। तो यही जिनसटा हूँ गोटे महानगर पछर मेन रहस्य। यही माने होचंदी मेन फाइटर सबुदिन। So we go on to those who want to be a part of an incredible experience. सफारी भीतर To be a part of the incredible प्रदर्शनी एग्जिबिशन भितर गोटे बहुत बढ़िया जिनसटी बनाई। so diverse that it's almost hard to believe. It's said that seeing this beloved and keeping this in mind, we invite you to an epic adventure. बालीजात्रा हाथी बालीजात्रा हाथी देखला पर ये हूँ बालीजात्रा हरिण फुलर हरिण प्लास्टिक फुलर गोटे हरिण बनाई बहुत ही सुंदर है। सेपटे फुलर हरिण पर ये हूँ MP एंड MLS गैलरी। गिनीज वर्ल्ड रिकॉर्ड फॉर द मोस्ट फोल्डिंग ऑर्गेनिज्म स्ट्रक्चर। सेपटे बहुत बढ़िया जिनसटी बनाई जोटा कि बेसी होची CMC जब पाई गिनीज वर्ल्ड रिकॉर्ड सर्टिफिकेट। बालीजात्रा नुह लगुच कौटा आम सिनेमा हॉल को पलि आसु। फास्ट टाइम बालीजात्रा हिस्ट्री गोटे एमती लगुच हॉल भाया पूरा सिनेमा हॉल भाया बहुत ही बढ़िया सब होती कटक महानगर निगम द्वारा। अरे गोटे गछ गचर ना कौन सेव गछ ना सपुरी गछ ना कदली गछ कि गछ मिक्स फ्रूट जूस आपण मैंने जानते ये हूँ मिक्स फ्रूट गछ। ये छोट जो कहानी आम सब शुणुलु इंग्लीश बही मानक से गुड़ा डिजिटाली देखा आमको अच्छा लग रहा है ये सब टिकेट जिनस बालीजात्रा नुआ आसी टाइगर 3 पकईदे बड़ा मत रिलीज करते ना पूरा ये केते इंच स्क्रीन हम 200 इंच स्क्रीन हम
ଆରେ କି ଦୋଳିରେ ବସିବ ଜିତୁ? ଦୋଳିରେ ବସିବ? ଦୋଳି ବସିବା ଦୋଳି ବସିବା ଖାଇସାରିଲା ପରେ ଭାବିବା ହେଲା। ତ ବେଶୀ ନୁହଁ, ପାଖାପାଖି ଆମେ 10 ମିନିଟ୍ ବି ବୁଲିନୁ, କିନ୍ତୁ ଛୁଆଙ୍କୁ ଭୋକ ଲାଗିଲାଣି ଖାଇବା ପାଇଁ। ଦହିବରା ଦେଖିକି ଦହିବରାକୁ ଦେଖି ତାଙ୍କୁ ଭୋକ ଲାଗିଲାଣି। କଟକରେ ଦହିବରା ଆଳୁଦମ୍ ସାଙ୍ଗେ କମ୍ପ୍ରମାଇଜ୍ ନାହିଁ, ଅଲୱେଜ୍ ବେଷ୍ଟ। ତ ଦହିବରା ଖାଇକି ଆମେ ଆସି ପହଞ୍ଚି ଯାଇଛୁ କଟକ ଇନ୍ କଟକରେ, ଯେଉଁଟା ପୂର୍ବ ବର୍ଷ ଯେଉଁଠି ଦେଖିଥିବେ ଆପଣ ଧବଳେଶ୍ୱର ମନ୍ଦିର ଆଉ କଟକର ବଡ଼ ମସଜିଦ୍ ଚର୍ଚ୍ଚ ସବୁ ହେଇଥିଲା, କିନ୍ତୁ ଏଇଥର ରିଡିଜାଇନ୍ କରିକି ଗୋଟେ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଳା କରୁଛନ୍ତି। ଯିବା ତା ଭିତରେ ବୁଲିବା ଆଉ ଏନ୍ଜୟ କରିବା। ଆଉ ଯେହେତୁ ମତ୍ସ୍ୟ ଆଉ ପ୍ରାଣୀ ଉପରେ ହେଇଛି, ପ୍ରାଣୀ ସମ୍ପଦ ଉପରେ, ସେଥିରେ ଗୋଟେ ପୋଖରୀ ବନା ହେଇଛି, ତା ଭିତରେ ମାଛ ଛଡ଼ା ହେଇଛି। ହଁ ବା, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମାନେ ତାଙ୍କୁ ଆମେ ବଞ୍ଚେଇ ରଖିବାର ଅଛି। ପକେଇବୁ କ'ଣ ପକେଇବୁ? ନହେଲେ ଗାଈ ନ ରହିଲେ କ୍ଷୀର ପାଇବାନି, ମାଛ ନ ରହିଲେ କ'ଣ, ମାଛଠୁ କ'ଣ ପାଇବା ଆମେ? ସେଠୁ କ'ଣ ବ୍ୟାଗ୍ ହେଇଯାଉ? ମାଛଠୁ ତାର ଅଣ୍ଡା ଭଜା ହେଲା, ମାଛ ଭଜା, ମାଛ ଯୋଉ ମୁଞ୍ଜିରା ଯୋଉ ଗାଈ ଖାଉନାହାନ୍ତି, ମାଛ ହେଇଥିଲା ଆମେ ମାଛର ମାଂସ ପାଇବା। କଟକ ଭିତରେ ବହୁତ ସୁନ୍ଦର ଜିନିଷଟା ଗୋଟେ ହେଇଛି, ମନ୍ଦିର ବି ହେଇଛି ଜଗନ୍ନାଥଙ୍କର। ଆଉ ଭିତରଟା ପୁରା ଗୋଟେ ଗାଁ ଭଳିଆ ପୁରା ଥିମ୍, ପୁରା ଗାଁର ଥିମ୍ ପୁରା ଦିଆହେଇଛି। ବାଡ଼ି ଅଗଣାରେ କେମିତି କୁକୁଡ଼ା ପାଳନ କରିବ ସବୁ ଶିଖା ହେଇଛି। ଆଗ ଜଣେଇଦବୁ, ମୋ ଛୋଟ ବେଳୁ ଆଗ ଜଣେଇଦବୁ, ମୋ ଛୋଟ ବେଳୁ ପୁରା ପାଳି କେତେ ଖାଇ ପକେଇଲି। ହେଲେ ଏତିକି ଯଦି ଏଇ ଯାତ୍ରା ଆମେ କୁକୁଡ଼ା ଆଣି ଏଇଟା ଆମର ଗ୍ରୁପ ହେଇଯାଉନି ମିଳିନି। ଏବେ ଏଇ ଯାତ୍ରା କୁକୁଡ଼ା ଯଦି ଆମେ ରଖିବା ଭିକାରୀ ହେଇଯିବା। ବ୍ରଏଲର ଧଳା ଘୁଷୁରୀ ଦେଖ, ଧଳା ଘୁଷୁରୀ ବହୁତ ଗନ୍ଧ ହଉଛି। ମସଲା ହଉଛି, ମୋ ଜୀବନରେ ଧଳା ଘୁଷୁରୀ ଦେଖିନଥିଲି। ଦେଖ ଧଳା ଘୁଷୁରୀ ବାଲିଯାତ୍ରା ହେଇଥିବାରୁ ଆମେ ସୁଯୋଗ ମିଳିଛି ଧଳା ଘୁଷୁରୀ ଦେଖିବା। କଣ କରୁଛି ଘୁଷୁରୀ ଧଳା ହଉ କି କଳା ହଉ, ତାକୁ ଘୁଷୁରୀ ସବୁବେଳେ ଘୁଷୁରୀ, ସେ ଏମିତି ପଚରାଇକି ରହିବ। ଚାଲ ଗନ୍ଧ ହଉଛି ଏରିଆଟେ ପଳେଇବା। ଅଣ୍ଡା ଦିଆ କୁକୁଡ଼ା ପାଳନ ମାନେ ଗୋଟେ ଜାଗାରେ ଏମିତି ଶିକ୍ଷା ବି ହେଇଛି କେମିତି ଆପଣ ପାଳନ କରିବେ ଅଣ୍ଡା ଦିଆ କୁକୁଡ଼ା ମାନଙ୍କୁ। ତାକୁ ଦେଖି କିନ୍ତୁ ଲୋକ କେମିତି ଶିଖିବେ, କେମିତି ଅଣ୍ଡା ଦିଆ କୁକୁଡ଼ାର ପାଳନଟା କେମିତି ଜାଣିବେ? ପ୍ରଥମେ ଗଞ୍ଜା କୁଆଡ଼େ ଅଣ୍ଡା ଦେବେ? ନାଇଁ ଏଗୁଡ଼ା କୁଆଡ଼େ ଅଣ୍ଡା ଦେବ? এই ଜିନିଷଟା ବହୁତ ଦରକାର ଆମ ଘରେ। ଅଣ୍ଡା ଖାଆନ୍ତି ଖାଲି ଅଣ୍ଡା। ବେଶ ନିୟନ୍ତ୍ରିତ ବ୍ରଏଲର କୁକୁଡ଼ା ପାଳନ, ବୋଧେ ବ୍ରଏଲର କୁକୁଡ଼ା କେମିତି ପାଳନ କରାଯାଏ ଏଠି ଦେଖା ହେଇଛି। ଥଣ୍ଡା ଲାଗୁଛି ଭିତରେ। ସେଠି ଫୁଲି ଦେଖେଇ ଦେଇଛନ୍ତି କେମିତି ବ୍ରଏଲର କୁକୁଡ଼ା ଆପଣ ପାଳନ କରିପାରିବେ। ଯଦି କୁକୁଡ଼ା ପାଳିକି ଫାର୍ମ କରିବା ଚାହୁଁଛନ୍ତି
ବାଲିଯାତ୍ରା ଆସ ବାଲିଯାତ୍ରା ଆସନ୍ତୁ ଦେଖା ବାଲିଯାତ୍ରା ଆସନ୍ତୁ ଶିଖିକି ଯାଆନ୍ତୁ ଆମର ଭାଇ ପଇସାରେ ପଇସା କମେଇବେ ତାହେଲେ ଆମର ତ କୁକୁଡ଼ା ପାଳନ କରିବାର ନାହିଁ ଆସିବି ଘର ଭାଙ୍ଗୁଛୁ ଏଇଟା ମିଟିଂ ଚାଲିଛି ପୋଖରୀ କୂଳରେ ମିଟିଂ ଚାଲିଛି ଆଉ ଯେମିତି ଚାଲେନି ଗାଁ ମାନଙ୍କରେ ନଈ କୂଳରେ ପୋଖରୀ କୂଳରେ ଗ୍ରୁପ ହେଇକି କମ୍ୟୁନିକେସନ ସବୁ ଚର୍ଚ୍ଚା ଚାଲିଛି ଯାହାକୁ ଦେଶୀ କଥାରେ କହନ୍ତି କଣ ବିଚାର ଖାଉଛନ୍ତି ବସିକି ସି ତା ବିଚାର ପିଆର କୁକୁଡ଼ା ଯିବା ପାଇଁ ହେ ଯୋଗାଯୋଗ କର କୁକୁଡ଼ା ଯିବା ପାଇଁ ନମ୍ବର ଦିଆହେଇଛି ଯୋଗାଯୋଗ ଘାସର କୋଉ ତରକାରୀ ହେଇପାରିବ ଏଠି ଘାସ ବିଷୟରେ ସବୁ ଦିଆହେଇଛି ତଥ୍ୟ ଯାହାକୁ ଦେଖିକି ଆପଣମାନେ ଘାସ ଚାଷ କରିପାରିବେ ସବୁଦିନିଆ ଘାସ ହଉଛି ଏଟା ସବୁଦିନ ଘାସର ଚାଷ କାହିଁ କରିବା ଆମେ ନା ଘାସର କଣ ଥିବ ନା ଏଇ ବେଗାକୁ ସବୁ ଫିଲ୍ଡରେ ପାଇବା ଜୋବ୍ରା ଫିଲ୍ଡରେ ଗଦା ଗଦା ଏ ମଉସାଟି ତ ବିଚାର ସିଗ୍ନାଲ ଘାସ ଗିନି ଘାସ ଅଗସ୍ତି ଘାସଟା ଟିକେ ଚାଷ ହୁଏ ବେଶୀ ଶିରୋଇ ଛେଳି ନା ଏଡ଼େ କଣ ହେଇଛନ୍ତି ଆଉ ଗୋଟେ କାଟିଲେ ମୋ ସାଇ ଖାଇବ ଆକୁ ଦେଖା ତୁ ଦେଖା କେତେ କଣ ରେଟ୍ ଥିବ ସେମ୍ ଆରେ ରେଟ୍ଟା କେତେ କଣ ଖାସି 60,000 ଆରେ ଖାସି ନାହିଁ 60,000 ତା ପ୍ରାଇସ୍ ଇଏ ଗୋଟେ କାଟିଲେ ମାନେ ସାଇ ଦେଖାଯାଉନି ପାଣିଟା ଗୋଳିଆଟା ବହୁତ ଏଇଟା କୋଉ ମାଛ ବୋଧେ ନା ଇଲିଶି ମାଛ ବବି ମାଛ ତ ଚିହ୍ନି ଆସିନି ଆକ୍ୱାରିୟମ୍ ମାଛ ଏଇଟା ଆକ୍ୱାରିୟମ୍ ମାଛ ଯୋଉଟାକି ଆମେ ଯାଇନୁ ଇଏ ଆକ୍ୱାରିୟମ୍ ଭାଙ୍ଗିଦେବେ ମାଛ ସବୁ ଖାଲି ଗୋଟେ ଲାଞ୍ଜ ପାହାଡ଼ ବାଲିଯାତ୍ରାର ସବୁଠୁ କନଫ୍ୟୁଜ ଜିନିଷଟା ହଉଛି ଏଇଟା କଣ ମାଛ ଭିତରୁ ଗାଈ ବାହାରିଛି ଗାଈଟା ଗାଇପରା ଇଏ ଗାଈ କଣ କହନ୍ତି ମରମେଡ୍ ନା କଣ ଗାଇମେଡ୍ କାଉମେଡ୍ ଏଇ ଗୋଟେ ସୁନ୍ଦର ପାହାଡ଼ ପର୍ବତ ନଦୀଟା ହେଇଛି ନଦୀରେ ମାଛ ଗୁଡା ପୁରା ଫୁଟିକି ଦେଖାଯାଉଛନ୍ତି କ୍ୟାମେରାରେ ଆସୁନାହିଁ ଆସିଲା ମାଛ ଗୁରା ଫୁଟିକି ଦେଖାଯାଉଛନ୍ତି ନଦୀରୁ ଏସବୁ 9 ଦିନ ଭିତରେ ମରିଯିବେ ଇଏ 3 ନମ୍ବର ଦିନ ଭିତରେ ଛେଳି ଆଉ କୁକୁଡ଼ା ଫୁଟା ସବୁ ଡ୍ୟାମେଜ ହେଇଗଲାଣି 9 ଦିନ ବେଳକୁ କେହି ନଥିବେ ଆ ଭିତରେ ଗାଁଟା ସବୁ ନେଇଯାଇଥିବ ଆମେ ଫୁଲ୍ ଗାଁଟା ବୁଲି ଗାଁର ଲାଷ୍ଟ ମୁଣ୍ଡରେ ଯୋଉ ଥାଏ ବରଗଛ ଆଉ ତାପରେ ଖଟି କରନ୍ତି ଲୋକମାନେ ସେଠି ପହଞ୍ଚି ଗଲୁଣୁ ଆଉ ଗାଁଟା ଭୂତ ବାଲିଯାତ୍ରା ଆହୁରି ଅଛି ଏଠି ଯଦି ସବୁ ଟାଇମ୍ ଛାଡ଼ିଦେବା ତାହେଲେ କ'ଣ ହବ ଆରେ ଆମେ 10ଟା ବାଜିଲା ଆମେ ଗାଁ ଭିତରୁ ବାହାରିଦେବେ କ'ଣ ସହର କ'ଣ ବୁଲିବୁ ଆମେ ଆଦେହରେ ବସିପାରିବୁ ପୁଅ ଆମେ ବସିପାରିବୁ ଆମେ ବସିବା କେତେ ବର୍ଷ ପିଲା ବସିବେ ଏଠି କେତେ ବର୍ଷ ପିଲା ବସିବେ ବସିବା ଫିକ୍ସ ପ୍ରାଇସ୍ 50 ଟଙ୍କା ବା ଚାଲ ବୁଡ଼ିଲେ ମରିବୁନୁ ବୁଡ଼ିଲେ ମରିବୁନୁ ଯାଉନୁ ଯାଏ ତୁ ଯାଅ ବହୁତ ପାଣି ଅଛି ବହୁତ ପାଣି ନାହିଁ ଆଣ୍ଠିଏ ପାଣି ଅଛି
ଫାଷ୍ଟ ବା ମଟରା କେଟେ ଚା ବେଲେ ଖାଇବୁ ନହେଲେ ତା ବିନା ଯାତ୍ରା ଅଧୁରା। ଦୋକାନଟା ଦେଖେଇଲୁ ଏଇ ଯେଉଁ ଦୋକାନ ଦେଖିଲେ ଏଇ ଦୋକାନରେ ଖାଇବେନି ବେକାର ଟେଷ୍ଟ ପୁରା ବେକାର। ବହୁତ କଷ୍ଟରେ ଚାଲି ଚାଲି ଓରମାସକୁ ଆସିଥିଲୁ କ'ଣ ଟିକେ ଖାଇବୁ ବୋଲି କିନ୍ତୁ ଆସିଲା ଭିତରେ ଓରମାସ ବନ୍ଦ ହେଇଗଲାଣି ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା କାରଣ ଟାଇମ୍ଟା 11ଟା ଭଳି ହେଲାଣି ତ ପ୍ରାୟ ଷ୍ଟଲ୍ ସବୁ ଆଉ ଧୀରେ ଧୀରେ ବନ୍ଦ ହେଲାଣି ଆଉ ଓରମାସଟା ବି ବନ୍ଦ ହେଇଗଲାଣି ସେ ଭିତରୁ ଯାଇ ବୁଲିଥାନ୍ତେ କିନ୍ତୁ କ'ଣ କରିବା ଭାଗ୍ୟ ଖରାପ ଆଉ ସବୁ ଜିତୁ ପାଇଁ ହେଇଛି ଏ ଜିତୁ ଲେଟ୍ କଲା ବୋଲି ଆଜି ଆମେ ଓରମାସଟା ବନ୍ଦ ହେଇଗଲା ନା ଆଉ ଆମେ ଟିକେ ଛୋଲେ ବଟର ଖାଇଥାନ୍ତେ ଛୋଲେ ବଟର ଟିକେ ଖାଇଥାନ୍ତେ କେତେ କ'ଣ ଆମେ ଖାଇଥାନ୍ତେ ଜିତୁ ଡେରି କଲା ବବି ଡେରି କଲା ତାଙ୍କ ମାନଙ୍କ ପାଇଁ ଆମେ ଆଜି ଓରମାସଟା ମିସ୍ କରୁଛୁ କିଛି ନାହିଁ ଆଉ ଗୋଟେ ଦିନ ଆସିବା ଓରମାସ ବୁଲିବା ଖାଇବା ମାର ଜିତୁ ମାର ବବି ମାର ଜିତୁକୁ ମାର ଡେରି କରୁଛୁ ମାନେ ତାକୁ ମାର ଜିତୁ କାହିଁ ଡେରି କଲା ମାର ତ ବନ୍ଦ ହେଇଗଲାଣି କରିବା କ'ଣ ଆମେ ଭିତରେ टाइम आम भूल कलु जितु पुणी मार जितु आम ओरमास लिपे आसता बरा बरा खाई था ए सब जितु सब जितु मार जितु स्टॉल तो सब बंद है गोटे लास्ट गोटे 360 सेल्फी पॉइंट खोला अच्छी एटा सेल्फी ने तो ये हूँ बालजात्रा पूरा सेंटर रे गेट सामने गोटे बड़ स्टेज जोड़ी सब कनसर्ट हुए किंतु एटा तो बंद हो गला कहीं बहुत राति हो गला स्टॉल तो बंद हो गला ये तो आगे बंद हो 10टा आगे आगू बहुत भल भल कनसर्ट अच्छी बॉलीवुड सिंगर मैंने भी आसार अच्छे किए आसो अनु मल्लिक से ये गाइब बालजात्रा 2023 लिखाई से गाइब यस ऐसा ही है। तो स्टॉल तो सब बंद हो गला आ बालजात्रा बुलाबुली सरला जेहेतु आम टे आसार लेट हो गला 9टा कि 8:30 पर गला से पहुँचा तो ये जितु भाई नुबे तो छाड़ तुम क्षमा करदे आज जेहेतु आम लेट हो गला तो ये 1.5 घंटा 10:30 भितर तो बंद हो गला जहाँ आम बुलिलु से ब्लॉग है से वीडियो शूट हो पारला आउ थे नेक्स्ट गोटे दिन आसा पड़ो सन्धार आसिक ओरमास आते कौन जगह रहीगला बुली है बुलिया जदि वीडियोटी भल लगी लाइक करेंगे अन्य शेयर करेंगे गोटे जिनस करेंगे देखा बालजात्रा सेकेंड ब्लॉग रे बाय बाय जय जगन्नाथ।